କିପରି କଟିବ ଚଳିତ ବର୍ଷ କ'ଣ ରହିବ ଗ୍ରହମାନଙ୍କ ଚଳନ କେଉଁ ସ୍ଥାନରେ କ'ଣ ରହିବ ଏସବୁର ତିଥି ବାର ନକ୍ଷତ୍ର ଏ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ବ୍ୟବହାର କରାଯାଇ ପଞ୍ଜିକା ତେବେ ସର୍ବପୁରାତନ ଏବଂ ସର୍ବପୂର୍ବରୁ କଳିଙ୍ଗ ବଙ୍ଗ ମଗଧ ଏହି ତିନୋଟି ରାଜ୍ୟରେ ବ୍ୟବହାର କରାଯାଉଥିବା ବିରଞ୍ଜା ପଞ୍ଜିକା ଆଜି ଦୋଳ ଉତ୍ସବରେ ଅବସରରେ ମା ବିରଜାଙ୍କ ମନ୍ଦିର ପରିସରରେ ଥିବା ମାଆଙ୍କ ଦୋଳ ମଣ୍ଡପରେ ପଠନ କରାଯାଇଛି ଚଳିତ ବର୍ଷ ରାଜ୍ୟ ତଥା ଦେଶର ପରିସ୍ଥିତି କେମିତି ରହିଛି ବିଶେଷ କରି ରାଜନୈତିକ ଆର୍ଥିକ ଅଗ୍ନିଭୟ ବର୍ଷା କୃଷି ଏବଂ ସ୍ୱାସ୍ଥ୍ୟ କିପରି ରହିବ ସେ ସମ୍ପର୍କରେ ପଞ୍ଜିକା ପାଠ ମାଧ୍ୟମରେ କୁହାଯାଇଥିଲା ଦେଶ ପାଇଁ ଅଶୁଭ କମ୍ ଅଛି ଶୁଭ ବେଶୀ ଅଛି ଚାଷ ଉପରେ ଚାଷର ଉନ୍ନତି ହେବ ଚାଷ ପାଇଁ କିଛି କ୍ଷତି ହେବନି ରାଜନୀତି ପରିବର୍ତ୍ତନ ହେବନି ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ ରାଜ୍ୟରେ ଏ ବର୍ଷରେ କୃଷି ଉତ୍ପାଦନ ଆଗୁଆ ହେବ ବର୍ଷର ପ୍ରଥମାର୍ଦ୍ଧରେ ନିତ୍ୟ ବ୍ୟବହାର ପଦାର୍ଥର ମୂଲ୍ୟ ବଢ଼ି ଚାଲିବ ଜନଜୀବନ ଅଶାନ୍ତ ବୋଧ କରିବେ ରାଜ୍ୟ ଶାସନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ ମାତ୍ର ଶାସନ ପରିଚାଳନାରେ ସମନ୍ୱୟ ନ ରହିବା ଫଳରେ ଅଗ୍ରଗତିରେ ପଶିଇଯିବ আশাৰ শ্ৰাৱণ মাছৰ উত্তৰ পূৰ্ব পূৰ্ব উপকূলৰ অতিবৃষ্টি ঝড়বত্যোগ ৰশৰ স্বাস্থ্য ক্ষেত্ৰত উন্নতি হ'ব মেচৰাশিৰে ভাল অঁ মিথুন ৰাশিৰ শুভ অঁ কন্যাশিৰ শুভ অচাৰশিৰে ভাল অঁ তোলপূৰ্ণিৰে মন্দিৰ সম্নাৰে পানী পঢ়া যায় এইটো এপ্ৰিল চৌদ তাৰিখ কণ সংক্ৰান্তিৰে লাগু নাই